तो जो मैंने लॉकडाउन रे जन्म होइछन्ति ସେମାନେ ଏ କଥା କେବେ ବୁଝିପାରିବେ ନାହିଁ। ଯୋଉମାନେ ମୋ ଭଳିଆ 1993 94 ରେ ଜନ୍ମ ହୋଇଛନ୍ତି ବା 90 90s ର କିଡ୍ ତ ସେମାନଙ୍କୁ ଏ ଭିଡିଓ ଖାସ୍ ଲାଗିବ। କାରଣ ଆମେ ସ୍କୁଲ ଯାଉଥାଉ 10ଟା ରୁ 4ଟା ସବୁଦିନ କିନ୍ତୁ ଆମେ ଚାହିଁକି ବସିଥାଉ ଠିକ୍ ଶନିବାର ରବିବାରକୁ ଖାସ୍ କରି ରବିବାର 4ଟା ବେଳେ ଡିଡି ଓଡ଼ିଆରେ ଓଡ଼ିଆ ଫିଲ୍ମ ଦବ। ସିଦ୍ଧାନ୍ତ, ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ଅ ଶୀତମ୍, ଶ୍ରୀରାମ ପଣ୍ଡା ଏମାନେ ସବୁ ଆସିବେ, ମୁନ୍ନା ଖାଁ ଏମାନେ ସବୁ ଆସିବେ। ଫିଲ୍ମ ହବ ମାନେ ଫାଇଟିଂ ହବ ଆଉ ବହୁତ କିଛି ଜିନିଷ ଦେଖିବା ପାଇଁ ମିଳେ। ଆଉ ଯେତେବେଳେ ମଝିରେ ସିଗ୍ନାଲ ପଳାଏ ଝିଲ୍ ହୁଏ ସେତେବେଳେ ଆହୁରି ବିରକ୍ତି ଲାଗିଥାଏ। ଲାଇନ୍ ପଳଉଥିଲେ ବସିକି ଆମେ ଚାହିଁକି ବସିଥାଉ ତୁ 100 ଗଣୁ ତୁ 100 ଗଣୁ କାହା ବେଳକୁ ଲାଇନ୍ ଆସୁଛି ଦେଖିବା, ଯାହା ବେଳକୁ ଲାଇନ୍ ଆସିବ ସିଏ ହେଉଛି ମାନେ ଅବଦସିଆ କୁହନ୍ତି। ତ ସେଇଭଳିଆ ତ ସେତେବେଳେ ଫିଲ୍ମର କିଛି ହଁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ସେତେବେଳେ ଫିଲ୍ମ ଇଭିନ୍ ଉଦଣ୍ଡି ସୀତା ବି ରିମେକ୍ ହେଇଛି। ସେତେବେଳେ ସାଉଥ ଇଣ୍ଡିଆନ୍ ଫିଲ୍ମକୁ କପି ହେଉଥିଲା। ମାଲାୟାଲମ ଫିଲ୍ମ, ତେଲୁଗୁ, ତାମିଲ ଫିଲ୍ମକୁ, କନ୍ନଡ଼ ଫିଲ୍ମକୁ ଆମ ଓଡ଼ିଆରେ କପି ହେଉଥିଲା। ଆଉ ଆମକୁ ଦେଖି ବେଙ୍ଗଲୀ ଫିଲ୍ମ ବି ବହୁତ ବନିଛି। ଆଉ ଆମକୁ ହିନ୍ଦୀ ଓଡ଼ିଆ ଦେଖିକି ବି ହିନ୍ଦୀ ଏମିତି ବହୁତ ବନିଛି। କିନ୍ତୁ ସେତେବେଳେ କପି ହେଲେ ବି କିଛି ୟୁନିକ୍ ଥିଲା। ଆକ୍ଟର ମାନଙ୍କର ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ସିଦ୍ଧାର୍ଥ, ମିହିର ଦାସ ଏମାନଙ୍କର ଆକ୍ଟିଂ କିଛି ମାନେ ଏମିତି ଥିଲା ଦେଖିଲେ ଲାଗୁନଥିଲା ଭାଇ ସେତେବେଳେ ତ ସୋସିଆଲ ମିଡ଼ିଆ ନଥିଲା ନା ତ ଆମେ ଜାଣିପାରୁନଥିଲୁ କପି ହେଇଥିଲା। କିନ୍ତୁ କପି ହେଲେ ବି ଆମକୁ ଗୋଟେ ଅଲଗା ପ୍ରକାର ୟୁନିକ୍ ଲାଗୁଥିଲା। ଏ ଭାଇ ଓଡ଼ିଆ ଫିଲ୍ମ କେବଳ ଷ୍ଟୋରି ହେଇଛି ମାନେ ସେତେବେଳେ ହିରୋ ମାଡ଼ ଖାଇବ ମାନେ ମୁଣ୍ଡର ଘର ବସା ହେଇଛି। ହିରୋ ମାଡ଼ ଖାଇଲା କିଏ କାନ୍ଦୁଥିଲା ଆଖିରୁ ପାଣି ଭରି ଆସିବ ହିରୋ ଭାଇ କାନ୍ଦୁଛି ଏମିତି ହୁଏ। ତ କୁଆଡ଼େ ଗଲା ସେ ଓଡ଼ିଆ ଫିଲ୍ମ, ଓଡ଼ିଆ ଇଣ୍ଡଷ୍ଟ୍ରି ହଜିଗଲା। ଆଜିକା ଟାଇମରେ ଓଡ଼ିଆ ଇଣ୍ଡଷ୍ଟ୍ରି ହିଁ ନାହିଁ। ତ ସେଇଥିପାଇଁ ମୁଁ ଏ ଚ୍ୟାନେଲଟା ଖୋଲିଥିଲି ଯେ କିଛି ପୁରୁଣା ଓଡ଼ିଆ ଫିଲ୍ମ ଯେଉଁଟାକି ହଜିଯାଇଛି ପୁରାପୁରି ସେ ଫିଲ୍ମକୁ ଆଗକୁ ଆଣିବା ପାଇଁ। ତ ଆଶା କରି ଆପଣଙ୍କୁ ସପୋର୍ଟ କରିବେ। ଏଇଭଳିଆ ଫିଲ୍ମ ରିଭ୍ୟୁ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିବ ଏ ଚ୍ୟାନେଲରେ। ତ ତଳେ ନିହାତି କମେଣ୍ଟ କରି ଆପଣଙ୍କର ଫେଭରାଇଟ୍ ଓଡ଼ିଆ ପୁରୁଣା ଫିଲ୍ମ କ'ଣ ଥିଲା। ରହୁଛି ଜୟ ଜଗନ୍ନାଥ।